ବିହାରରେ NDA ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଛି। ଆଗାମୀ 10 ତାରିଖ ଦିନ ତାର ଫଳାଫଳ ଆସିବାକୁ ଯାଉଛି। ବିଭିନ୍ନ ପ୍ରକାରର ମତ ଆସୁଛି ଏକ୍ଜିଟ୍ ପୋଲ୍ରେ, କିନ୍ତୁ ମୁଁ ଭାବୁଛି ଯେ ଆମେ ଫାଇନାଲ୍ ରେଜଲ୍ଟ ଲାଗି ଅପେକ୍ଷା କରିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଆଉ ନୀତିଶ କୁମାରଙ୍କର ଯେଉଁ କାମ, ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବାର ଯେଉଁ ଉଦ୍ୟମ ରହିଛି, ତାକୁ ନିଶ୍ଚିତ ଭାବରେ ବିହାରର ଲୋକ ସମର୍ଥନ କରିବେ। NDAକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରେଇକି ପୁଣି ଆଉଥରେ ସରକାର କରିବା ପାଇଁକି ସହଯୋଗ କରିବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀମାନେ ଥିଲେ ଏଇ ଯେଉଁ ଆମର NDAର ସରକାରରେ ବିହାରରେ, ସେମାନଙ୍କର ପରଫର୍ମାନ୍ସ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ବହୁତ ଭଲ, ସ୍ୱଚ୍ଛ, ସଚ୍ଚୋଟ ମନ୍ତ୍ରୀ ସେମାନେ ରହିଛନ୍ତି। ତାଙ୍କ ଟ୍ରାକ୍ ରେକର୍ଡ ବହୁତ ଭଲ ରହିଛି। ନିଶ୍ଚିତ ଭାବରେ ବିହାରର ଲୋକ, ବିହାରର ମତଦାତା ସେମାନଙ୍କୁ ସମର୍ଥନ କରିବେ ବୋଲି ମୋର ଆଶା। ଆଉ ଆଗାମୀ 10 ତାରିଖ ଦିନ ଆମେ ଆଉ ଥରେ ନୀତିଶ କୁମାରଙ୍କର ନେତୃତ୍ୱରେ ପୁଣି ଆଉ ଥରେ NDAର ସରକାର ଦେଖିବା ବୋଲି ମୋର ବିଶ୍ୱାସ।